Subscribe please to watch this type of science video. ନମସ୍କାର, ମୁଁ ରାଜୀବ ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଏସ୍ସିପିର ଦ୍ୱିତୀୟ ବିଷୟ ଅମ୍ଳ କ୍ଷାର ଲବଣର ଥାର୍ଡ଼ ଟିଚିଂ। ଆଜି ଆମେ ଦେଖିବା ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତି ପ୍ରଣାଳୀ ସମୀକରଣ ସହ ଦର୍ଶାଇବା ଆଉ ତା'ର ବ୍ୟବହାର କ'ଣ, ଆଉ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପ୍ରଣାଳୀ ଆଉ ତା'ର ତିନୋଟି ବ୍ୟବହାର ଆଜି ଆମେ ପଢ଼ିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସବୁ ଦଶମ ଶ୍ରେଣୀର ସାଇନ୍ସ, ଇଂଲିଶର ଗ୍ରାମାର ଆଉ ଗଣିତର କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏହା ମାଧ୍ୟମରେ ଆପଣ ଦେଖିପାରିବେ, ବା +2 ମଧ୍ୟ ଆଉ CTBT ମଧ୍ୟ ତା'ର ଭିଡ଼ିଓ ମଧ୍ୟ ପରେ ମୁଁ ନେଇକି ଆସିବି। ଆଉ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତି ପ୍ରଣାଳୀର ସମୀକରଣ ଓ ତା'ର ବ୍ୟବହାର। ଦେଖିବା ଫାଷ୍ଟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ NaOH କେମିତି ପ୍ରସ୍ତୁତି ହେଉଛି। ତ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମିନ୍ସ ବ୍ରାଇନ୍ ଅର୍ଥାତ୍ ଲୁଣି ଜଳ ବା ଲୁଣ ପାଣି ମଧ୍ୟ ଦେଇ ଯଦି ଆମେ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରାଇବା ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ବିଘଟିତ ହୋଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ମନେକରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ, ଯେତେବେଳେ ଆମେ କ'ଣ କରିବା ବିଦ୍ୟୁତ ପ୍ରବାହିତ କରିବା ତାହେଲେ ତାହା ଭାଙ୍ଗିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଆଉ ଉଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଯେହେତୁ କ୍ଲୋରିନ୍ ଉତ୍ପନ୍ନ ହେଇଛି ତାହେଲେ ତାକୁ ଆମେ କ୍ଲୋରୋ କହିଲେ। ଯେହେତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ମାନେ ଜଳରେ ଯେଉଁ କ୍ଷାରକ ଦ୍ରବୀଭୂତ ହୁଏ ତାକୁ କ୍ଷାର କୁହନ୍ତି, ମାନେ ଆଲକାଲି, କ୍ଲୋରିନ୍ ଉତ୍ପତ୍ତି ହେଇଥିବାରୁ କ୍ଲୋରୋ, ଆଲକାଲି ଥିବାରୁ ଆଲକାଲି, ତେଣୁ ସେଥିପାଇଁ ଏହାକୁ କ୍ଲୋରିନ୍ ବା NaOH ଉତ୍ପାଦ ପାଇଁ ଯଥାକ୍ରମେ କ୍ଲୋରୋ ଆଲକାଲି ନାମାନୁସାରେ ଏହି ପ୍ରଣାଳୀକୁ ମଧ୍ୟ ଆମେ କ୍ଲୋରୋ ଆଲକାଲି ପ୍ରଣାଳୀ କହିଥାନ୍ତି। ତ କ୍ଲୋରିନ୍ ଗ୍ୟାସ୍ କେଉଁଠାରେ ହୁଏ? କ୍ଲୋରିନ୍ ନେଗେଟିଭ୍ ତେଣୁ ଏନୋଡ଼ ପଜିଟିଭ୍, ତେଣୁ ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷିତ କରିଥାନ୍ତି। ତେଣୁ କ୍ଲୋରିନ୍ ଏନୋଡ଼ ଠାରେ ଓ ହାଇଡ୍ରୋଜେନ୍ ପଜିଟିଭ୍ କ୍ୟାଥୋଡ଼ ନେଗେଟିଭ୍, ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ଼ ଠାରେ ନିକଟ ହୁଏ ଆଉ NH ଦ୍ରବଣ କ୍ୟାଥୋଡ଼ ନିକଟରେ ଉତ୍ପନ୍ନ ହୋଇ ତଳେ ବସିଯାଇଥାଏ। ଏହା ଥିଲା ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରସ୍ତୁତି ପ୍ରଣାଳୀ। ଏବେ ଆମେ ଦେଖିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କି କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ଧାତୁକୁ ତୈଳମୁକ୍ତ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବ୍ୟବହାର କରାଯାଏ ଓ ସାବୁନ ଉପମାର୍ଜକ ରୂପେ, ଉପମାର୍ଜକ ମିନ୍ସ ଯେଉଁ ସଫାସୁତୁରା ଆମେ କରିବା, ଯେଉଁଟାକି ଆବର୍ଜନାକୁ ଆମେ ତା ଭିତରୁ ରିମୁଭ୍ କରିଦେବା, ତ ସାବୁନ ଉପମାର୍ଜକ ରୂପେ NaOHକୁ ବ୍ୟବହାର କରାଯାଏ। କାଗଜ ଓ କୃତ୍ରିମ ତନ୍ତୁ ପ୍ରସ୍ତୁତି ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। କାହାକୁ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ। ନେକ୍ସଟ ଆମେ ଦେଖିବା ଯେ ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ପ୍ରଣାଳୀ। ଆଉ ଦେଖିବା ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ପ୍ରଣାଳୀ ଓ ତା'ର ବ୍ୟବହାର। ଆମେ ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀ ପଢ଼ିଲେ ଜଷ୍ଟ ଏଇ କ୍ଲୋରିନ୍ ଯେଉଁ ଉତ୍ପନ୍ନ ହେଲା, ତ ଏ କ୍ଲୋରୋ ଆଲକାଲି ପ୍ରଣାଳୀ ଦ୍ୱାରା NaClର ଜଳୀୟ ଦ୍ରବଣର ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ତାହା NaOH, chlorine ଆଉ ହାଇଡ୍ରୋଜେନ୍ ବାହାରେ। ଆମେ ପଢ଼ିଥିଲେ ଏଇ ଜଷ୍ଟ ପୂର୍ବରୁ ପଢ଼ିଲେ। ଏଥିରେ ଦେଖ ଯେଉଁ କ୍ଲୋରିନ୍ ଉତ୍ପନ୍ନ ହେଲା, ଏଇ କ୍ଲୋରିନ୍କୁ ଆମେ ବ୍ୟବହାର କରିବା ଏ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିବା କ୍ଷେତ୍ରରେ। ଏ ଦେଖିନ୍ତୁ ଏଇ ଯେଉଁ ଆମର ଏହି କ୍ଲୋରିନ୍କୁ ସମିତ ଚୂନ ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ପ୍ରତିକ୍ରିୟା କରାଇଲେ ସେଥିରୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହେଇଛି। ସୋଡ଼ିୟମ୍ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ଲୋରିନ୍ ଗ୍ୟାସ୍ ପରସ୍ପର ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ୍ ଅକ୍ସୋକ୍ଲୋରାଇଡ଼୍ ବା ଆମର ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହେବା ସହିତ ଜଳ ମଧ୍ୟ ଉତ୍ପନ୍ନ ହେଇଛି। ଆସନ୍ତୁ ଆମେ ଦେଖିବା ବ୍ଲିଚିଂ ପାଉଡ଼ର କେତେ ଇଜି। କ୍ଲୋରିନ୍ ଗ୍ୟାସ୍ ଖାଲି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହେଲା। ତା'ର ବ୍ୟବହାର ଆମେ ଦେଖିବା ଯେ ବ୍ୟବହାର ବୟନ ଶିଳ୍ପର କପାସୂତା ଓ ଶଣବସ୍ତ୍ରକୁ କାଗଜ କଳର କାଠମୁଣ୍ଡକୁ ବା ଲଣ୍ଡ୍ରିର ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ କ୍ୟାଲସିୟମ୍ ଅକ୍ସୋକ୍ଲୋରାଇଡ଼୍ ବା ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଇଥାଏ। ତ ବୟନ ଶିଳ୍ପରେ କପାସୂତା, ଶଣବସ୍ତ୍ର ଆଉ କାଠମୁଣ୍ଡ, ଲଣ୍ଡ୍ରିର ସଫା ଲୁଗା ଏସବୁକୁ ସଫା କରିବା ପାଇଁ ଆମେ ସାଧାରଣତଃ ଏ ବ୍ଲିଚିଂକୁ ବ୍ୟବହାର କରିଥାନ୍ତେ। ଅନେକ ରାସାୟନିକ ଶିଳ୍ପର ଜାରକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଯେହେତୁ ଏଥିରେ ଅକ୍ସିଜେନ୍ ଅଛି, ତ ଅନେକ ରାସାୟନିକ ଶିଳ୍ପରେ ଏହାକୁ ଜାରକ ଭାବରେ ବ୍ୟବହାର ମଧ୍ୟ କରାଯାଇଥାଏ। ଏଥିରେ ଅକ୍ସିଜେନ୍ ଜାରକ ରୂପେ କାର୍ଯ୍ୟ କରିଥାଏ। ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ଆମେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରନ୍ତି। ଏହା ପ୍ରାୟ ସମସ୍ତଙ୍କୁ ଜଣା ନିଶ୍ଚିତ ଭାବରେ। ବର୍ତ୍ତମାନ ଆମେ ଦେଖିବା ଯେ ବେକିଂ ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଓ ତା'ର ବ୍ୟବହାର ଦେଖିବା। ଦେଖନ୍ତୁ ବେକିଂ ସୋଡ଼ା କେମିତି ପ୍ରସ୍ତୁତ ହୁଏ। ଦେଖିବା ଯେଉଁ ବେକିଂ ସୋଡ଼ା, ଯେଉଁ ଆମୋନିଆ, ଏଇଠି ଦେଖିବା ଆମେ ଏଇଠି ବୁଝିବା, ଏଇଟା ହେଲା ଏମୋନିଆ, ଅଙ୍ଗାରକାମ୍ଳ, ଜଳ, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ଆମୋନିୟମର ପୃକ୍ତ ହୋଇଥିବା ସୋଡ଼ିୟମ୍ କ୍ଲୋରାଇଡ଼୍, ପୃକ୍ତ ମିନ୍ସ ଯେଉଁ ଆମୋନିଆରେ ପୃକ୍ତ ହୋଇଥିବା ସୋଡ଼ିୟମ୍ କ୍ଲୋରାଇଡ଼୍ ଲେଖା ହେଇଛି, ତା ମାନେ ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଯେଉଁ ଶୀତଳ ଦ୍ରବଣରେ ଆମେ କ'ଣ କରିବା, ଆମୋନିଆ ମିଶାଇ ଚାଲିବା ଯେତେ ପର୍ଯ୍ୟନ୍ତ ତାହା ଆଉ ନ ମିଶି ପାରିବ। ତାମାନେ ହାଏଷ୍ଟ ଆମୋନିଆ ଯେତିକି ମିଶି ପାରୁଛି, ଆଉ ତାଠୁ ଅଧିକ ମିଶି ପାରିବ ନାହିଁ। ତ ପୃକ୍ତ ହୋଇଥିବା ଆମୋନିଆରେ ସୋଡ଼ିୟମ କ୍ଲୋରାଇଡ଼୍ ଏଇଟାର ଜଳୀୟ ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ଼୍ ଜଳୀୟ ଦ୍ରବଣରେ ଯେଉଁ ପୃକ୍ତ ହୋଇଥିବା ଆମୋନିଆ ମଧ୍ୟ ଦେଇ ଯଦି ଆମେ ଅଙ୍ଗାରକାମ୍ଳ ଗ୍ୟାସକୁ ପ୍ରବାହିତ କରିବା, ତାହେଲେ ସୋଡ଼ିୟମ ମାନେ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍ ବା ଆମୋନିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହେବ। ଏ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବାଇକାର୍ବୋନେଟ୍ ହେଉଛି ବେକିଂ ସୋଡ଼ାର ବୈଜ୍ଞାନିକ ନାମ ବା ପ୍ରସ୍ତୁତି ପ୍ରଣାଳୀ ତା'ର ଏମିତିକା ହେଇଥାଏ। ଅର୍ଥାତ୍ ଯଦି ବୁଝେ, ଆମୋନିଆକୁ ସୋଡ଼ିୟମ କ୍ଲୋରାଇଡ଼୍ ଜଳୀୟ ଦ୍ରବଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କରାଇଲେ ଆମର ବେକିଂ ସୋଡ଼ା ପ୍ରସ୍ତୁତ ହୋଇଥାଏ। ତା'ର ଆମେ କିଛି ବ୍ୟବହାର ଦେଖିବା ଯେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଟାଟାରିକ୍ ଏସିଡ୍ ମିଶ୍ରଣରେ ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ, ଯାହାକୁ ଗରମ କଲେ ବା ଜଳରେ ମିଶାଇଲେ ସେଥିରୁ ଅଙ୍ଗାରକାମ୍ଳ ବାହାରେ, ଯେ କି ପାଉଁରୁଟି ବା କେକ୍ ଆଦିକୁ ଫୁଲାଇ ନରମ ସଚ୍ଛିଦ୍ର କରିଥାଏ। ଆମେ ଯେଉଁ ଖାଇବା ସୋଡ଼ା ମିଶାନ୍ତି, ସେ ଖାଇବା ସୋଡ଼ା ମିଶାଇଲେ କ'ଣ ହୁଏ ନା ତାହା ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼େ। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ, ପାଉଁରୁଟି ବା କେକ୍କୁ ମାନେ ଫୁଲେଇବାରେ, ସଚ୍ଛିଦ୍ର କରିବାରେ, ନରମ କରିବାରେ ସାହାଯ୍ୟ କରିଥାଏ। ତେଣୁ ପକୁଡ଼ି କ୍ଷେତ୍ରରେ ଆଉ ଆମର ପୁରୀ କ୍ଷେତ୍ରରେ ଆମେ ଯେଉଁ ଛାଣନ୍ତି, କେକ୍ କରନ୍ତି, ସେଥିରେ ମଧ୍ୟ ଆମର ଏଇ ଖାଇବା ସୋଡ଼ା ମିଶା ଯାଇଥାଏ, ଯାହାଫଳରେ ଜିନିଷଟି ଭଲ ଫୁଲେ ଏବଂ ସଚ୍ଛିଦ୍ର ରୁହେ, ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଏଇ ଯେଉଁ ଧୋଇବା ସୋଡ଼ା ଆମେ କଥା ପଢ଼ିଲେ, ଯେଉଁ ଧୋଇବା ସରି ଖାଇବା ସୋଡ଼ା, ଏଇ ଖାଇବା ସୋଡ଼ା ହେଉଛି କ୍ଷାରୀୟ ପ୍ରବୃତ୍ତି ଯୋଗୁଁ ଏହାକୁ ପ୍ରତିଅମ୍ଳ ବଟିକାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେଉଁଟାକି ଆମ ପାକସ୍ଥଳ ଅଧିକ ଅମ୍ଳ ହେଲେ ଆମକୁ ଯନ୍ତ୍ରଣା ଲାଗେ, ଆମ ଯେଉଁ ଗ୍ୟାସ୍ ହେଇଯାଏ ବେଳେବେଳେ, ତେଣୁ ଏଇ ପ୍ରତିଅମ୍ଳ ବଟିକା ତିଆରି କରିବାରେ ମଧ୍ୟ ଏହା କ୍ଷାରକ ଯେହେତୁ ପ୍ରତିଅମ୍ଳ ବଟିକା ତିଆରି କରିବାରେ ଏହା ମଧ୍ୟ ସାହାଯ୍ୟ କରେ। ମିଲ୍କ ଅଫ୍ ମାଗ୍ନେସିଆ ଯେପରି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଭଳି ଟ୍ୟାବଲେଟ୍ ତିଆରି କରି ମନୁଷ୍ୟକୁ ଦିଆଯାଏ, ଯାହାକି ଆମ ଶରୀରରେ ଥିବା ଅମ୍ଳକୁ ପ୍ରଶମିତ କରିପାରେ, ଆମେ ଉପଶମ ପାଇପାରନ୍ତି। ଦେଖିବା ସୋଡ଼ା ଅମ୍ଳ ବା ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଅଗ୍ନି ନିର୍ବାପକ ଯନ୍ତ୍ର କ'ଣ? ଗୋଟେ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଆମେ ଜାଣିଛନ୍ତି ସାଧାରଣତଃ ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ମିଶାଇବା ଦ୍ୱାରା କ'ଣ ହୁଏ ନା ଅଗ୍ନି ସଂସ୍ପର୍ଶରେ ଆସିଲେ ତେରୁ ଅଙ୍ଗାରକାମ୍ଳ ବାହାରେ, ଯାହାକି ନିଆଁକୁ ଲିଭାଇ ଦେବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଆମେ ଦେଖିବା ଯେ ଧୋଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ଓ ତା'ର ବ୍ୟବହାର କ'ଣ। ଧୋଇବା ସୋଡ଼ା, ଧୋଇବା ସୋଡ଼ା ମାନେ ଯେଉଁଟାକି ଆମେ ଲୁଗା ଧୁଆ ସାବୁନ ଗୁଣ୍ଡ ବି ଆମେ କହିପାରିବା। ତ ଏଇ ବେକିଂ ସୋଡ଼ାକୁ ଫାଷ୍ଟ ଆମେ ଗରମ କରିବା, ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଗରମ କରିବା, ସେଥିରେ ସୋଡ଼ିୟମ୍ କାର୍ବୋନେଟ୍ ବାହାରିବ, ଜଳ ବାହାରିବ, ଅଙ୍ଗାରକାମ୍ଳ। ଏଇ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ଟି ବାହାରିଲା, ସେ ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ଆମେ ଜଳ ମିଶାଇ ତାକୁ ସ୍ଫଟିକରଣ କରିଦେଲେ ଧୋଇବା ସୋଡ଼ା ମିଳେ। ଅର୍ଥାତ୍ ସୋଡ଼ିୟମ୍ କାର୍ବୋନେଟ୍ ବାହାରିଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଗରମ କଲେ ସେ ସୋଡ଼ିୟମ୍ କାର୍ବୋନେଟ୍ର ଜଳ ମିଶାଇଲେ, ସେ ଜଳ ମିଶାଇବା ଦ୍ୱାରା ଏହା ହେଉଛି ସ୍ଫଟିକରଣ ହେଲା ବାଷ୍ପୀଭବନ କରିବା ଦ୍ୱାରା, ଯାହାଫଳରେ ସୋଡ଼ିୟମ୍ କାର୍ବୋନେଟ୍ ଡଟ୍ 10 ୱାଟର୍ ବା ଧୋଇବା ସୋଡ଼ା ଉତ୍ପନ୍ନ ହେଲା। ତେଣୁ ଧୋଇବା ସୋଡ଼ା କେତେ ହେଇଛି, ଏବେ ଦେଖିବା ତା ବ୍ୟବହାର। ବ୍ୟବହାର ପ୍ରାୟ ସମସ୍ତଙ୍କୁ ଜଣା ଯେ ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ାର ଯେଉଁଟାକି ସଂକେତ, ଯାହାକି କାଚ ସାବୁନ ବା କାଚ ଶିଳ୍ପରେ ମଧ୍ୟ ଏଟା ବ୍ୟବହାର କରାଯାଏ। ଆଉ ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକର ମଧ୍ୟ ଉତ୍ପାଦନ କରିବା ପାଇଁ, ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଘର ସଫା କରିବା କାର୍ଯ୍ୟରେ ମଧ୍ୟ ଆମର ଘର ସଫା, ଲୁଗା ସଫା କରିବାରେ ମଧ୍ୟ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଅର୍ଥାତ ଭଲ ଲୁଗାକୁ ଭଲ ଭାବରେ ଧୋଇବାରେ ସହାୟକ ହୋଇପାରିବା ପାଇଁ, ଖରତ୍ୱକୁ ଦୂର କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଆମର ଥିଲା କ'ଣ, ସୋଡ଼ିୟମ୍ ବା ଯେଉଁଟାକି କାର୍ବୋନେଟ୍ ଡଟ୍ 10 ୱାଟର୍, ଯେଉଁଟା ଧୋଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ। ଆଉ ଏଇଥିରେ ଆହୁରି ମାତ୍ର ଗୋଟେ ଜିନିଷ ରହିଛି, ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏହା ହେଉଛି ଦ୍ୱିତୀୟ ବିଷୟ। ଦ୍ୱିତୀୟ ବିଷୟର ଲାଷ୍ଟ ଟିଚିଂ କହିଲେ ବି ଏଇଟା ହେବ, ଯାହାଥିରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଖାଲି ବୁଝାଇ ଦେଲେ ଏଇଟା ସରିଯିବ। ଦେଖନ୍ତୁ ଯେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତି ଦର୍ଶାଇବା ସହିତ ଜଳ ସହିତ ପ୍ରତିକ୍ରିୟା ହେଲେ କ'ଣ ହୁଏ ଦେଖିବା। ଆମେ ଜିପ୍ସମ୍, ଯେଉଁଟାକି କ୍ୟାଲସିୟମ୍ ସଲଫେଟ୍ ଡଟ୍ 2 ୱାଟର୍, ତ ଏଇ ଜିପ୍ସମ୍କୁ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଉତ୍ତପ୍ତ କରିବା ଦ୍ୱାରା ଏଥିରେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମାନେ ହାଫ୍ ୱାଟର୍ ଆଉ ୱାନ୍ ହାଫ୍ ଅର୍ଥାତ୍ 3/2 ୱାଟର୍ କ'ଣ ହେଇଥାଏ, ଏଥିରେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଆମେ ଯଦି ଦେଖିବା ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରା ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇଥାଏ, ଆଉ ଫଳରେ କ୍ୟାଲସିୟମ୍ ହେମିହାଇଡ୍ରେଟ୍ ବା ଯେଉଁଟାକି ଆମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପରିଣତ ହୋଇଥାଏ, ଆଉ ଜଳ ଏଥିରେ କିଛି ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ହାଫ୍ ୱାଟର୍ ଆଉ ଦେଢ଼ଟା ୱାଟର୍, ଏମିତି ୱାଟର୍ ଆକ୍ଚୁଆଲି ବାହାରେ ନାହିଁ। ଏହା ଆକ୍ଚୁଆଲି ଆମେ ଏଠି ଗୋଟିଏ ଅଣୁ କାଢ଼ିଥିବାରୁ ଏହା ଏମିତି ସମତୁଲ କରିବା ପାଇଁ ଏମିତି ଇକ୍ୱେସନ୍ଟି ତିଆରି କରାଯାଇଛି। ଆକ୍ଚୁଆଲି ଦେଢ଼ଟା ୱାଟର୍, ହାଫ୍ ୱାଟର୍ ଏମିତି କୌଣସି ୱାଟର୍ ବାହାରି ନଥାଏ, କିନ୍ତୁ ଏହାକୁ ଆମେ ଗୋଟିଏ ଅଣୁ ବିଷୟରେ ଆମେ ପଢ଼ୁଥିବାରୁ ତାହାକୁ ଆମେ ସମତୁଲ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଦେଖିବା ଏଇ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଏଇ ଜଳ ସହିତ ପ୍ରତିକ୍ରିୟା କଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ଯଦି ଆମେ ମିଶାଇ ଦେବା, ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଜଳ ମିଶାଇ ଦେଲେ ସେ ପୁଣି କ'ଣ ହେଇଯିବ ନା ଜିପ୍ସମ୍ରେ ପରିଣତ ହେଇଯିବ। କରାଯାଏ। ଆର ବ୍ୟବହାର ଦେଖିବା, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖି, ଆମେ ଯେଉଁ କୁହନ୍ତି ଏଇ ପ୍ଲାଷ୍ଟର କରିକି ଆସୁ ନା ଗୋଡ଼ ଭାଙ୍ଗିଗଲେ, ତାହେଲେ ଏଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କରିକି ସେମାନେ ଆସିଥାନ୍ତି, ଯାହାକି ଟାଣ ହେଇକି ରୁହେ, ଠିକ୍ ଜାଗାରେ ହାଡ଼ ରହିଥାଏ ଏବଂ ତାହା ଯୋଡ଼ିବାରେ ସାହାଯ୍ୟ କରିଥାଏ। କଣ୍ଢେଇ ସାଜସଜ୍ଜା ସରଞ୍ଜାମ ପୃଷ୍ଠକୁ ଚିକ୍କଣ କରିବା ପାଇଁ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରନ୍ତି। ଏହା ମଧ୍ୟ ବହୁତ କ୍ଷେତ୍ରରେ ସାହାଯ୍ୟ କରିଥାଏ, ଯେକୌଣସି ଜିନିଷ ଭାଙ୍ଗିଗଲେ ତାକୁ ଯୋଡ଼ିବାରେ ଏବଂ ସୁନ୍ଦର ଚକାଚକ ପୃଷ୍ଠ ତିଆରି କରିବାରେ ମଧ୍ୟ ଏହା ସମସ୍ତଙ୍କୁ ସାହାଯ୍ୟ କରିଥାଏ। ତାହେଲେ ଆଜି ଆମର ଏଇ କ୍ଲାସ୍ଟି ଥିଲା ଆମର ଏସ୍ସିପିର ଦ୍ୱିତୀୟ ବିଷୟ ଅମ୍ଳ କ୍ଷାର ଲବଣର ଲାଷ୍ଟ କ୍ଲାସ୍, ଏବଂ ଏଥିରେ ଆମେ 4ଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଛନ୍ତି। ପୂର୍ବ ପରୀକ୍ଷାରେ ବ୍ଲିଚିଂ ପାଉଡ଼ର ଆଉ ଖାଇବା ସୋଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ପଡ଼ିଥିଲା, ଏବଂ ଆମେ ଏଇ ଇୟର୍ରେ ହୁଏତ ଏ 4ଟା ଭିତରୁ ଯେଉଁଟା ହଉ ପଡ଼ିପାରେ। ତେଣୁ ଏଇ 4ଟିକୁ ଆପଣ ପଜ୍ ମାରି ଭିଡ଼ିଓକୁ ଲେଖନ୍ତୁ ଏବଂ ନୋଟ୍ ମଧ୍ୟ ପ୍ରସ୍ତୁତ କରି ଦିଆଯାଇଛି। ଏଥିରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଛି। ଆପଣ ଏ ଟୋଟାଲ୍ ଡିଟୋ ମଧ୍ୟ ଏହାକୁ ଲେଖିଦେଲେ ଆପଣ ଫୁଲ୍ ଫୁଲ୍ ମାର୍କ ପାଇବେ, ଏଥିରେ ନିଃସନ୍ଦେହ। ଏହାଠୁ ଭଲ ଲେଖିଲେ ଆହୁରି ଚଳିବ। ଯଦି କୌଣସି ଅସୁବିଧା ହେବା ଅଛି ତାହେଲେ ଆପଣ ଜଣାନ୍ତୁ, ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି, ତ ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି ଆପଣଙ୍କୁ ଜାଣିପାରିବେ 9776027251 ହ୍ୱାଟ୍ସଆପ୍ କରନ୍ତୁ ଏବଂ ଏନି ଡାଉଟ୍ ଆପଣ ପଠାନ୍ତୁ, ମୁଁ ଏହାର ଆନ୍ସର୍ କରି ଆପଣଙ୍କୁ ପଠାଇବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଏଇ ପ୍ରକାର ଭିଡ଼ିଓ ଆପଣ ଦେଖିବେ। ଯେତେ ସବସ୍କ୍ରାଇବ୍, ଯେତେ ଲାଇକ୍, ଯେତେ କମେଣ୍ଟ କରିବେ, ମୋର ଏଇଭଳି ଭାବରେ ଉତ୍ସାହ ଜନ୍ମ ହେବ, ମୁଁ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ କରିକି ଆପଣମାନଙ୍କ ପାଇଁ ଆସିବି। ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଲକଡାଉନରୁ ସୁବିଧା ନିଅନ୍ତୁ।